କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ, ଚାଲନ୍ତୁ ଆଜିର ଟପିକଟି ହେଉଛି କ୍ଷେତ୍ରଫଳ ବା ଏରିଆ। ଜ୍ୟାମିତିରେ ଆମେ ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ କୁହାଯାଏ କାହାକୁ? ଏକ ସମତଳ ପୃଷ୍ଠ କିମ୍ବା ବସ୍ତୁ ନେଇଥିବା ସମୁଦାୟ ସ୍ଥାନକୁ ତାହାର କ୍ଷେତ୍ରଫଳ କୁହାଯାଏ। ତା ମାନେ ଆମେ ଯଦି ଏବେ ଦେଖିବା ଏଇ ଯୋଉ ଚିତ୍ରଟି ଅଛି, ଏଇ ଯୋଉ ବାକ୍ସଟି ଟାଇପ୍ର ଚିତ୍ରଟି ଅଛି, ସେ ଯେତିକି ସ୍ଥାନ ନେଇଛି ଏ ସମୁଦାୟ ସ୍ଥାନଟିକୁ ତାର କ୍ଷେତ୍ରଫଳ ବୋଲି କୁହାଯାଏ। ଆଉ ସେ କ୍ଷେତ୍ରଫଳକୁ ମାପାଯାଏ ସ୍କୋୟାର ମିଟର, ସ୍କୋୟାର ସେଣ୍ଟିମିଟର, ସ୍କୋୟାର ଡେସିମିଟରରେ ମପାଯାଏ, ଯୋଉଟାକୁ ଆମେ ଓଡ଼ିଆରେ କୁହନ୍ତି ବର୍ଗ ସେଣ୍ଟିମିଟର, ବର୍ଗ ମିଟର ବା ବର୍ଗ ଡେସିମିଟରରେ ମାପ କରାଯାଏ। ତାହେଲେ ଏଇ ଆବଦ୍ଧ କ୍ଷେତ୍ରର ଆମେ ବାହାର କେମିତି କରିବା, କ୍ଷେତ୍ରଫଳ କ'ଣ କରିବା? ଆମେ ତାକୁ ଛୋଟ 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 ବାକ୍ସରେ ଭାଗ ବାଣ୍ଟି ଦେବା। ଯେମିତି ଏଠି ଛୋଟ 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 ଘର ରହିଛି, ସେଇଭଳି ଆମେ ତାକୁ ଭାଗ ବାଣ୍ଟି ଦେବା। ଏଇ ଭାଗ ବାଣ୍ଟି ସାରିଲା ପରେ ଆମକୁ ଉଦାହରଣ ସ୍ୱରୂପ ଏତିକି ଜାଗାର କ୍ଷେତ୍ରଫଳ ବାହାର କରିବାର ଅଛି, ହେଲା। ତ ଏତିକି ସ୍ଥାନର ଯେତେବେଳେ କ୍ଷେତ୍ରଫଳ ବାହାର କରିବାର ଅଛି, ତ ଏଠି କେତୋଟି ଘର ସେ ନେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଏତିକି ଘରର ଯୋଉ ମେଜରମେଣ୍ଟ ଅଛି ସେଇଟା ହଉଛି ତାର କ୍ଷେତ୍ରଫଳ। ତେଣୁ ଆମେ ଆଗକୁ ଯିବା ଆଉ ବର୍ଗକ୍ଷେତ୍ରର, ଆୟତ କ୍ଷେତ୍ରର ଏବଂ ବୃତ୍ତର କ୍ଷେତ୍ରଫଳ କିପରି ବାହାର କରାଯାଏ ଆମେ ଶିଖିବା। ତ୍ରିଭୁଜର ଗୋଟେ ସେପରେଟ ଭିଡିଓରେ ଶିଖିବା, କାରଣ ତ୍ରିଭୁଜର ଟିକେ ଡିଫିକଲ୍ଟିସ୍ ଅଛି, ସେଟାକୁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡିଓରେ ବୁଝେଇକି କହିବି। ଆମେ ଆଜିର ଭିଡିଓରେ ସ୍କୋୟାର, ରେକ୍ଟାଙ୍ଗଲ ଆଉ ସର୍କଲର କ୍ଷେତ୍ରଫଳ କେମିତି ବାହାର କରନ୍ତି ବୁଝିବା। ପେରିମିଟରରେ ଯେଉଁ ଉଦାହରଣଟି ନେଇଥିଲେ ଆମେ ସେଇ ଉଦାହରଣ ନେଇକି କରିବା। ପେରିମିଟରର ଭିଡିଓ ଯଦି କିଏ ଦେଖିନାହାନ୍ତି, ପରିସୀମାରେ ଭିଡିଓ କିଏ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଥିବି, ଯାଇକି ଦେଖିଦେବ। ତ ଗୋଟିଏ ବର୍ଗକ୍ଷେତ୍ର ରହିଲା, ସେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଆମେ ଦେଖିବା କେତେ ଅଛି। ଦୈର୍ଘ୍ୟ ପ୍ରସ୍ଥ ହେଉଛି ତାର 5 ସେଣ୍ଟିମିଟର। ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର, ପ୍ରସ୍ଥ ମଧ୍ୟ ହେଉଛି 5 ସେଣ୍ଟିମିଟର, କାରଣ ବର୍ଗକ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସମାନ ଥାଏ। ତ ଯଦି ତାର ଆମେ କ୍ଷେତ୍ରଫଳ ବାହାର କରିବା, ଆମକୁ କ'ଣ କରିବା ପାଇଁ ପଡ଼ିବ? କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବାକୁ ପଡ଼ିବ। ତା ମାନେ ଦୈର୍ଘ୍ୟ ଯଦି ଏ ବି, ପ୍ରସ୍ଥ ଯଦି ବି ସି, ଆମକୁ ଏ ବି ଗୁଣନ ବି ସି କରିବାକୁ ପଡ଼ିବ। ତା ମାନେ ଏଇ ଯୋଉ ସାଇଡ୍ସ ଗୁଡାକ ରହିଲେ ତାଙ୍କୁ ଗୁଣନ କରିବାକୁ ପଡ଼ିବ। ଯେହେତୁ ବର୍ଗକ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସମାନ, ତେଣୁ ଆମେ ଯେକୌଣସି ଗୋଟେ ଦୈର୍ଘ୍ୟ ନେଇକି ତାର ସ୍କୋୟାର ବାହାର କରିପାରିବା, ମାନେ ତାକୁ ତା ସହିତ ଗୁଣନ କରିପାରିବା। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଲ୍ ଇଣ୍ଟୁ ଏଲ୍, ଯଦି ଏଲ୍ ଇଣ୍ଟୁ ଏଲ୍ ନବା ତାହେଲେ 5 × 5, ଉତ୍ତର ଆସିଲା 25 ସ୍କୋୟାର ସେଣ୍ଟିମିଟର ବା 25 ବର୍ଗ ସେଣ୍ଟିମିଟର। ବୁଝିହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରାଯାଏ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ସାଇଡ୍ର ସ୍କୋୟାର କରିବାକୁ ପଡ଼ିବ। ଯଦି ଆମେ ସାଇଡ୍ସରୁ ସ୍କୋୟାର କରିଦେବା ତାହେଲେ ତାର କ୍ଷେତ୍ରଫଳ ଆମେ ପାଇଯିବା। ତ ଏଠି ମୁଁ ଲେଖିଦେଉଛି, ସାଇଡ୍ର ସ୍କୋୟାର ବାହାର କରିବାକୁ ପଡ଼ିବ, ତାର ଯୋଉ ଦୈର୍ଘ୍ୟ ରହିଲା, ପ୍ରସ୍ଥ ରହିଲା, ତାର ସ୍କୋୟାର କରିବାକୁ ପଡ଼ିବ। ତା ମାନେ ସାଇଡ୍ ଗୁଣନ ସାଇଡ୍, ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ହଉ, ପ୍ରସ୍ଥ ଗୁଣନ ପ୍ରସ୍ଥ ହଉ। ଏବେ ଯିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ଶିଖିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଆୟତ କ୍ଷେତ୍ରଟି ଏଠି ହଉଛି ଏ ବି, ବି ସି, ସି ଡି ଆଉ ଡି ଏ କୁ ନେଇକି ଗୋଟିଏ କ୍ଷେତ୍ର। ତ ତାହାର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5 ସେଣ୍ଟିମିଟର। ତ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ପାଇଲେ କ୍ଷେତ୍ରଫଳ ବାହାର କରିବା, ସେମ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ବି ଗୁଣନ ବି ସି, ଏ ବି ହେଉଛି ଦୈର୍ଘ୍ୟ, ବି ସି ହେଉଛି ପ୍ରସ୍ଥ। ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି କରିବା, ଏଲ୍ ଇଣ୍ଟୁ ବି ନବା, ଏଲ୍ ଇଣ୍ଟୁ ବି କରିଥିଲା ମାନେ 14 × 5, 14 × 5 କଲେ ଉତ୍ତର ଆସିବ 70 ବର୍ଗ ସେଣ୍ଟିମିଟର ବା 70 ସ୍କୋୟାର ସେଣ୍ଟିମିଟର। ତ ଆମେ ବୁଝିପାରିଲେ ଆୟତ କ୍ଷେତ୍ରରେ ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ସମାନ ନୁହଁ, ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ଗୁଣନ କରିବାକୁ ପଡ଼ିବ। ବର୍ଗ କ୍ଷେତ୍ରରେ ଗୋଟିଏ ଲମ୍ବର ସ୍କୋୟାର ବାହାର କରିଦେଲେ କି ତା କ୍ଷେତ୍ରଫଳ ବାହାରି ଯିବ। ଏବେ ଯିବା ବୃତ୍ତର କ୍ଷେତ୍ରଫଳ କିପରି ବାହାରେ ଜାଣିବା। ବୃତ୍ତର
क्षेत्रफल बाहर करिबा वृत्तर क्षेत्रफल बाहर करिबा पई हमकु दरकार कोन रेडियस आउ डायमीटर रेडियस कहले व्यासार्ध डायमीटर कहले व्यास जेपरी आमे परिसीमा बाहर करथिले व्यासार्ध व्यास को नेकि सेही भली आमे क्षेत्रफल मध्य बाहर करिबा किंतु गोटे स्वतंत्र फार्मूला रे तो व्यासार्ध एटी केते अछि व्यासार्ध एटी 5 सेंटीमीटर तले व्यास होउछि 10 सेंटीमीटर क्षेत्रफल किपरि बाहर करिबा क्षेत्रफल बाहर करिबार सूत्रटी होउछि पाए गुणन रेडियस गुणन रेडियस ता माने पाए गुणन व्यासार्ध बा पाए आर स्क्वायर आमे तले परिसीमा बाहर करथिले सेतबेले तले 2 पाए आर एठी जेतले क्षेत्रफल बाहर करचोनी क्षेत्रफल रा फार्मूलाटी होउछि पाए आर स्क्वायर जेउठारे पाए रा वैल्यू होउछि 3.141 बा 22/7 काहे कि पाए व्यवहार होउछि सेटा मु परिसीमा वीडियो रे ऑलरेडी एक्सप्लेन करी छी जाय के देखि दबो बा मु डिस्क्रिप्शन बॉक्स रे लिंक दे देथिबे जदी हमको पाखरे डायमीटर अछि आमे परि क्षेत्रफल बाहर करिबा आमे ताकु कोन करिबा d/2 करि देबा d/2 कर देले हमको रेडियस मिलि जइबो ता माने पाए गुणन d/2 गुणन d/2 हेले क्षेत्रफल मिलि जइबो तो करिबा पाए हेला 3.141 आमो पाखरे रेडियस अछि 5 गुणन 5 उत्तरटी होछि 78.525 स्क्वायर सेंटीमीटर 78.525 स्क्वायर वर्ग सेंटीमीटर तो जानिले किपरि भाबरे आमे वृत्तर क्षेत्रफल बाहर करि परिबा अति सहज रे जानि पाले कि नै बुझियला कि नै जदि किछि डाउट रहि गला को जकरे बुझियला नै मते कमेंट करिकि जणेबो आमो तार उत्तरटी देबी आ त्रिभुजर क्षेत्रफल आमे गोटे स्वतंत्र वीडियो रे पढिबा सबु प्रकार त्रिभुजर क्षेत्रफल किपरि बाहर से वीडियो रे रहिबो तेनो व्यस्तबार किछि नै प्रथमे एटी सिखिबा कि स्क्वायर रो केमति सिखिले स्क्वायर रो केमति क्षेत्रफल बाहरे आउ रेक्टांगल ला किपरि बाहरे आउ सर्कल ला किपरि बाहरे वीडियो टी केमति लागला मते कमेंट करिकि जणेबो जदि वीडियो टी भलो लागला सिखिएला अन्य मन सहित शेयर करो वीडियो को लाइक करो भलो लागिबो चैनल को सब्सक्राइब करी बेल आइकन को प्रेस करी ऑल नोटिफिकेशन को ऑन रखो जेतेबेले वीडियो अपलोड हबो नोटिफिकेशन जाकी पहुंची जिवो ताहाले देखा आगामी वीडियो रे भलो रे रहो सुस्त रे रहो मते अनुमति दियो बाय बाय।